नहीं जाओ भोजनालय को अति सुंदर भाव अति चमत्कार नृत्य प्रदर्शित कर शिरोधार्य महामंत्री वर्तमान राजधिराजेश्वर स्वरपुत्र
ଦର୍ପଣ ଶିଳାରେ କଚାଡ଼ି ମାରିଥିବାରୁ ସପ୍ତମ ଗର୍ଭ ଅଦୃଶ୍ୟ ଅଷ୍ଟମ ଗର୍ଭ ଭୂମିଷ୍ଠ ହେଲା ମାତ୍ରକେ ତାପରେ ଜର୍ଜରିତ ହୋଇ ଯାଇଛନ୍ତି ସେଇ ସ୍ଥାନକୁ ଯେଉଁଠି ଦେବକୀ ବସୁଦେବ ବନ୍ଦୀଶାଳାରେ ନିଶ୍ଚୟ ହତ୍ୟା କରି ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସେନାପତି ବୃନ୍ଦ ଯେଉଁପରି ଭାବରେ ସାହାଯ୍ୟ କରିବ ସଂକ୍ଷିପ୍ତରେ ବକ୍ତବ୍ୟରେ ପ୍ରକାଶ କର। মহামন্ত্রী অনাদৃষ্টঙ্কর জয় সেনাপতি সিংহ शरण्य त्र्यंबके गौरी नारायणी नमस्तुते नारायणी नमस्तुते नारायणी नमस्तुते।